ସାଙ୍ଗମାନେ, ଆଜିର ରେସିପିଟା ପୁରା ଚଟପଟା ରହିବ। ଯେମିତି ହୁଏନି, ଭାତ ସାଇଡ଼୍ରେ ଟିକେ ଯଦି ମିଳିଯିବ ନା, ଭାତ ଉଠିଯିବ। ଯେମିତି ଆମେ କଥାରେ କହୁନା, ଆଜି ଏତେ ଭଲ ରୋଷେଇ ହେଇନି, କ'ଣ ଟିକେ ଯଦି ସାଇଡ଼୍ରେ ଥାନ୍ତା ତ ବଢ଼ିଆ ହେଇଥାନ୍ତା। ଆଉ ଏଇଟା ପୁରା ସେମିତି ପୁରା ଚଟପଟା ରହିବ, ଟେଷ୍ଟ ପୁରା ଅଲଗା ରହିବ। ଆପଣ ଥରେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବି ଫେଭରେଟ୍ ହେଇଯିବ ମୋ ଭଳିଆ। ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ଟେ ପ୍ଲିଜ୍ କରିଦେବେ। ତ ଆଜିର ଟେଷ୍ଟି ଟେଷ୍ଟି ଚଟପଟା ରେସିପି ପାଇଁ ମୁଁ ଏଠି ତିନିଟା ଟମାଟୋ ନେଇଯାଇଛି, ଯାହାକୁ ଏଠି ଧୋଇକି ରଖିଛି। ଆଉ ଦେଖନ୍ତୁ, ଏମିତି ମଝିରୁ ମୁଁ ୟାକୁ ଦୁଇ ଫାଳ କରିକି କାଟିଦେବି। ତ ଏବେ ସବୁ ଟମାଟୋକୁ ମଝିରୁ ମୁଁ ଦୁଇ ଫାଳ କରିକି କାଟିଦେବି ପ୍ରଥମେ। ଟମାଟରର କ୍ୱାଣ୍ଟିଟି ଆପଣ ଏଠି ଅଧିକା କିମ୍ବା କମ୍ ବି କରିପାରିବେ। ତ ଦେଖନ୍ତୁ, ସବୁ ଟମାଟର ଆମର କଟା ହେଇଗଲା। ତ ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇଦେବା। ଆଉ ଏବେ ମୁଁ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲଟାକୁ ଟିକେ ଚାରିପଟକୁ ମୁଁ ସ୍ପ୍ରେଡ଼୍ କରିଦେବି। ଆଉ ତେଲଟା ମୋର ଯେମିତି ଏଠି ଗରମ ହେଇଗଲା, ମୁଁ ଏଠି 6ରୁ 7 କୋଲା ରସୁଣ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଇଏ ଲଙ୍କାଟା ମୋର ବହୁତ ରାଗ, ସେଥିପାଇଁ ଗୋଟେ ନେଇଛି। ଆପଣ ଗୋଟେ ଲଙ୍କା ଜାଗାରେ ଦୁଇଟା ବି ନେଇପାରିବେ, ଯେତିକି ରାଗ ଆପଣ ଖାଉଥିବେ। ତ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ରସୁଣକୁ ଭାଜି ନେବି, ଟିକେ ରସୁଣ ଉପରେ ଏମିତି ଗୋଲ୍ଡେନ୍ କଲର୍ଟା ଆସିବା ପର୍ଯ୍ୟନ୍ତ। ତାପରେ ରସୁଣ ମୋର ଭାଜି ହେଇଯାଇଥିଲା, ତାକୁ କାଢ଼ିଦେଲି। କିନ୍ତୁ ଶୁଖିଲା ଲଙ୍କାଟା ଭାଜି ହେଇନଥିଲା, ଟିକେ ଟାଇମ୍ ଲାଗିବ ଶୁଖିଲା ଲଙ୍କାକୁ ଭାଜିବା ପାଇଁ। ଦେଖନ୍ତୁ, ଏଠି ଶୁଖିଲା ଲଙ୍କା ବି ଭାଜି ହେଇଗଲା, ତାକୁ ବି କାଢ଼ି ନେଲି। ଏବେ ଏଠି ଶୁଖିଲା ଲଙ୍କାକୁ ବେଶୀ ପୋଡ଼ିବେନି, ନହେଲେ ଆପଣଙ୍କର ଛିଙ୍କ ହେବ, ଆପଣ ପୁଣି ମୋତେ ପାଟି କରିବେ। ତ ଦେଖନ୍ତୁ, ଶୁଖିଲା ଲଙ୍କା ଭାଜି ହେଇଥିଲା, କାଢ଼ିଦେଲି। ଏବେ ଯେଉଁ ଟମାଟରକୁ ଆମେ ଫାଳ ଫାଳ କରିକି କାଟିକି ରଖିଥିଲେ, କଢ଼େଇରେ ମୋର ଟିକେ ତେଲ ବଳିଥିଲା, ସେଇ ତେଲରେ ମୁଁ ଏବେ ସବୁ ଟମାଟର କଟା ଅଂଶକୁ ତଳ ପଟରେ ରଖିକି ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦେବେ, ବହୁତ ମୋଟିଭେସନ୍ ମିଳେ ଏଥିରୁ। ତ ଦେଖନ୍ତୁ, ଟମାଟର ତଳ ପଟଟା ପୁରା ଭାଜି ହେଇଯାଇଥିଲା। ତ ମୁଁ ତାକୁ ଏବେ ପୁଣି ସାଇଡ଼୍ ଚେଞ୍ଜ କରିକି ତା ଉପର ପଟ ସାଇଡ଼୍କୁ ଆଉ ଟିକେ ଏମିତି ଭାଜିବା ପର୍ଯ୍ୟନ୍ତ ଏବେ ମୁଁ କୁକ୍ କରିନେବି। ଆଜିର ଇଏ ଟମାଟୋ ଖଟାଟା ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗରେ ତ ଆହୁରି ବଢ଼ିଆ ଲାଗେ। ତ ନିଶ୍ଚୟ ଥରେ କରିବେ ଏମିତି ମୋ କହିବା ହିସାବରେ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଟମାଟର ଏବେ ପୁରା ଭାଜି ହେଇଯାଇଛି। ତ ଏବେ ମୁଁ ତାକୁ କାଢ଼ି ନେବି। ଦେଖୁଛନ୍ତି ନା, ଦେଖିଲେ ଜଣା ପଡ଼ିଯାଉଛି କେମିତି ନରମ ଭଳିଆ ହେଇଯାଇଛି, ଚୋପାଟା ଟିକେ ଛାଡ଼ି ଛାଡ଼ିଲା ଭଳିଆ। ତ ଜାଣିଦେବେ ଟମାଟୋଟା ପୁରା ଭାଜି ହେଇଯାଇଛି ବୋଲି। ଏଠି ମନେ ରଖନ୍ତୁ, ଟମାଟୋଟା ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ଆଉ ଦେଖନ୍ତୁ, ଭାଜି ହେଇଯାଇଥିଲା, ମୁଁ ତାକୁ ଗୋଟେ ଥାଳିଆକୁ କାଢ଼ିଦେଲି। ଏବେ ତ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ଆମେ ତା'ର ଚୋପା ବାହାର କରିବା। ତ ସେତେବେଳେ ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ଆଉ ଯେଉଁ ଆମେ ଶୁଖିଲା ଲଙ୍କା ଆଉ ରସୁଣକୁ ଭାଜିକି ରଖିଥିଲେ, ତାକୁ ଏବେ ପକାଇଦେଲି ଆଉ ତାକୁ ଆମେ ଟିକେ ଛେଚି ନେବା ଏଠି। ତ ଟମାଟୋ ମୋର ଏବେ ଥଣ୍ଡା ହେଇଯାଇଛି, ତା'ର ଚୋପାକୁ ମୁଁ ଏବେ ଛଡ଼େଇ ପାରିବି ହାତରେ। ତ ଏମିତି ଟମାଟୋର ଚୋପା ଗୁଡ଼ାକ ଆପଣ ଛଡ଼େଇ ଦେବେ। ସେମ୍ ଆପଣ ଏମିତି ଟମାଟୋ ଖଟା ମାଇକ୍ରୋୱେଭ୍ରେ ବି କରିପାରିବେ। ଟମାଟୋକୁ ଏମିତି କାଟିକି ଗୋଟେ ଚାମଚ ପାଣି ଦେଇକି, 1ରୁ 2 ଚାମଚ ପାଣି ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମାଇକ୍ରୋୱେଭ୍ କରିଦେବେ, ହେଇଯିବ। କିନ୍ତୁ ତା'ର ଟେଷ୍ଟ ଆଉ ୟାର ଟେଷ୍ଟ ବହୁତ ଅଲଗା। ତ ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ ମ୍ୟାସର୍ ନେଇଯାଇଛି ଟମାଟୋକୁ ମ୍ୟାଶ୍ କରିବା ପାଇଁ, କାହିଁକି ନା ଗରମ ଅଛି, ମୁଁ ହାତରେ କରିପାରିବିନି। ଆପଣ ଚାହିଁଲେ ମ୍ୟାସର୍ ନେଇପାରିବେ କିମ୍ବା ଟିକେ ଥଣ୍ଡା ହେଲା ପରେ ହାତରେ ବି ମ୍ୟାଶ୍ କରିଦେବେ। ତ ଟମାଟୋକୁ ଏବେ ଭଲକି ଆମେ ମ୍ୟାଶ୍ କରିନେବା। ଏଠି ଦେଖି ନିଅନ୍ତୁ, ଟମାଟୋ ଆମର ବଢ଼ିଆ ସେ ମ୍ୟାଶ୍ ହେଇଯାଇଛି। ଆଉ ଏଇ ଟାଇମ୍ରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଆଉ ପତଲା ପତଲା କରିକି କାଟି ଦେଇଛି, ତ ତାକୁ ପକାଇଦେଲି। ଆଉ ମୁଁ ଏଠି ଟିକେ ଧନିଆ ପତ୍ର ବି ନେଇଛି, ଧନିଆ ପତ୍ର ବି ଚୁନ ଚୁନ କାଟିକି ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ଛେଚିଥିଲେ ଶୁଖିଲା ଲଙ୍କା ଆଉ ରସୁଣ, ତାକୁ ଏଠି ପକାଇଦେବା। ଏଠି ଆପଣଙ୍କ ସହିତ କଥା ହେଉଛି ଆଉ ଏପଟେ ଛେପ ବି ଢୋକୁଛି। ବିଶ୍ୱାସ କରନ୍ତୁ, ମୋତେ ପୁଣି ଇଚ୍ଛା ହେଲାଣି ଏଟା ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ରସୁଣ ଆଉ ଶୁଖିଲା ଲଙ୍କାର ଛେଚା ବି ମୁଁ ଏଠି ଦେଇଦେଲି। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଅଧ ଚାମଚରୁ ଟିକେ କମ୍ ମୁଁ ଏଠି ଲୁଣ ପକାଇ ଦେଉଛି। ଲୁଣଟା ଆପଣ କେତିକି ଖାଆନ୍ତି, ସେଇ ହିସାବରେ ପକାଇବେ। ଆଉ ତାପରେ ଆସିଲା ସୋରିଷ ତେଲ। ଗୋଟେ ଚାମଚ ସୋରିଷ ତେଲ ଆପଣ ମଷ୍ଟ ପକାଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ, ବହୁତ ଉପରେ ହେଇଯିବ, ବହୁତ ବଢ଼ିଆ ଲାଗେ। ତ ଏବେ ସବୁକୁ ମୁଁ ଏବେ ଭଲକି ମିଶାଇ ନେବି। ଆପଣ ଯଦି ଏ ସେମ୍ ରେସିପିଟା ବିନା ପିଆଜ ରସୁଣ ବାରରେ ଖାଇବା ପାଇଁ ଚାହୁଁଥିବେ, ଯେମିତିକି ଗୁରୁବାରରେ, ସଂକ୍ରାନ୍ତିରେ କିଏ କିଏ ଖାଆନ୍ତିନି ପିଆଜ ରସୁଣ, ତ ଆପଣ କ'ଣ କରିବେ ନା, ସେମ୍ ସବୁ ଜିନିଷ କରିବେ, କିନ୍ତୁ ରସୁଣ ଆଉ ପିଆଜ ଜାଗାରେ ଅଦା, ଗୋଟେ ଛୋଟ ଖଣ୍ଡ ଅଦାଟେ ଟିକେ ଭାଜି ନେବେ ଆଉ ତା ସାଙ୍ଗରେ ଜିରା ବି ଟିକେ ଭାଜି ନେବେ। ଆଉ ତାପରେ ପୁରା ସେମ୍ ପ୍ରୋସେସ୍ ସବୁ ରହିବ। ଆଉ ଅଦା ଆଉ ଜିରାକୁ ଯେତେବେଳେ ଆମେ ଶୁଖିଲା ଲଙ୍କାକୁ ହେମଦସ୍ତାରେ କୁଟିଲେ, ସେଇ ଟାଇମ୍ରେ କୁଟିଦେବେ, ଦେଖିବେ ତାର ଟେଷ୍ଟ ବି ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲା ଆମ ଚଟଣିଟା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ କାଢ଼ି ଦେଉଛି। ତ ଦେଖିକି ଆପଣମାନଙ୍କ ଇଚ୍ଛା ହେଉଛି ନା ଖାଇବା ପାଇଁ? ମୁଁ ତ ସିଓର ଅଛି, ଆପଣମାନଙ୍କର ବି ଇଚ୍ଛା ହେଉଥିବ ଖାଇବା ପାଇଁ। ତ ଖାଲି ଦେଖିଲେ ହେବନି, ଏ ଯେଉଁ ଟେଷ୍ଟି ଟେଷ୍ଟି ଚଟପଟା ଆଉ ରାଗୁଆ ରାଗୁଆ ଚଟଣିକୁ ଆପଣ କେବେ ଟ୍ରାଏ କରୁଛନ୍ତି, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଆପଣ ଜମା ବି ମିସ୍ କରିବାକୁ ଚାହାନ୍ତିନି, ତ ଗୋଟେ ସବସ୍କ୍ରାଇବ୍ଟେ ପ୍ଲିଜ୍ କରିଦେବେ। ପାଖରେ ଗୋଟେ ଘଣ୍ଟିଟେ ବି ବନିଥିବ, ତାକୁ ବି କ୍ଲିକ୍ କରିଦେବେ। ତ ଆପଣ ଜାଣିଦେବେ କି ପୂଜା ଆସିଗଲା ଆଉ ଗୋଟେ ନୂଆ ରେସିପି ନେଇକି। ତ ରହୁଛି, ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।